ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 3 ମେ। 3 ମେକୁ ନେଇ ଯେତେ ସବୁ କରେଣ୍ଟ ଆଫେୟାର୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ କ୍ୱୋଟ୍ ଅଫ୍ the day ଆଜିର ଦେଖିଦେବା। ଆଜିର କ୍ୱୋଟ୍ ହେଉଛି, "Problem is the mover of world." ବିଶ୍ୱର ପ୍ରଗତି କେବଳ ସମସ୍ୟା ଦ୍ୱାରା ହିଁ ହେଇଥାଏ। ଦୁନିଆର ଯେତେ ସବୁ ସମସ୍ୟା, କିଛି ନା କିଛି ସମାଧାନର ବାଟ ବିଶ୍ୱକୁ ଦେଖାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, କୃଷକମାନଙ୍କ ପାଇଁ ସିଏସ୍ଆଇଆର୍ ଦ୍ୱାରା କ'ଣ ଆପ୍ ଲଞ୍ଚ କରାଯାଇଛି? ଆରୋଗ୍ୟ ସେତୁ, କୃଷକ ମିତ୍ର, କିଷାନ ମିତ୍ର, କିଷାନ ସଭା। ଏହାର ସଠିକ୍ ଉତ୍ତର ହେଉଛି କିଷାନ ସଭା। ତା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲକଡାଉନ୍ କେତେ ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି? 30 ମେ, 31 ମେ, 7 ମେ, 17 ମେ। ଏହାର ସଠିକ୍ ଉତ୍ତର ହେଉଛି 17 ମେ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ କରୋନା ଭାଇରସର ସମ୍ପୂର୍ଣ୍ଣ ଡାଟା ମାଗିଛନ୍ତି? କେରଳ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। କେଉଁ ଆପ୍କୁ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି? ଆରୋଗ୍ୟ ସେତୁ, ମାଇ ଗଭର୍ଣ୍ଣମେଣ୍ଟ, ଏମ୍ ଆଧାର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆରୋଗ୍ୟ ସେତୁ। ତା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ କେତେ ଜଣ ସିଆର୍ପିଏଫ୍ଙ୍କୁ କରୋନାର ପଜିଟିଭ୍ ମିଳିଛି? 111, 121, 122, 131। ଏହାର ସଠିକ୍ ଉତ୍ତର ହେଉଛି 122। ତାପରେ ପ୍ରଶ୍ନ, କିଏ ଚୀନକୁ କରୋନାର ମୁକାବିଲା ପାଇଁ ପ୍ରଶଂସା କରିଛି? North Korea, USA, Russia, WHO. ଏହାର ସଠିକ୍ ଉତ୍ତର ହେଉଛି WHO. ସର୍ବାଧିକ ଦେଖାଯାଇଥିବା ଧାରାବାହିକ ଭାବେ କିଏ ରେକର୍ଡ଼ ସୃଷ୍ଟି କରିଛି? ରାମାୟଣ, ମହାଭାରତ, ଜୟ ହନୁମାନ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ରାମାୟଣ। ତା ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ରିଲିଜିୟସ୍ ଲିଡର କରୋନା ପାଇଁ ପଲିସି ତିଆରି କରୁଛନ୍ତି, ଏକଥା କିଏ କହିଛନ୍ତି? ଖଲିଦ ଅହମ୍ମଦ, ଇମରାନ ଖାନ, ଜାଦେବ ଅମୀର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଖଲିଦ ଅହମ୍ମଦ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବନିମ୍ନ କରୋନା ସଂକ୍ରମଣ ହୋଇଥିବାର ରିପୋର୍ଟ ପ୍ରଦାନ କରିଛି? ଜାପାନ, ସାଉଥ କୋରିଆ, ଶ୍ରୀଲଙ୍କା, ଇରାନ। ଏହାର ସଠିକ୍ ଉତ୍ତର ହେଉଛି ଇରାନ। ଆରୋଗ୍ୟ ସେତୁ ଆପ୍ରେ କୌଣସି ପ୍ରାଇଭେସି ସମସ୍ୟା ନାହିଁ ବୋଲି କିଏ କହିଛନ୍ତି? ଏସ୍ ଜୟଶଙ୍କର, ପ୍ରକାଶ ଜାଭେଡ଼କର, ନୀତିନ ଗଡ଼କରୀ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରକାଶ ଜାଭେଡ଼କର। ପଞ୍ଜାବ କେଉଁ ରାଜ୍ୟକୁ କରୋନା ଭାଇରସ ପାଇଁ ଦାୟୀ କରିଛି? ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀ କ୍ଷେତ୍ରରେ କରୋନା ଭାଇରସର ସମ୍ଭାବନା ଅଧିକ ବୋଲି କୁହାଯାଇଛି? କ୍ୟାନ୍ସର, ହାର୍ଟ, ଟ୍ୟୁବରକ୍ଲୋସିସ୍, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କ୍ୟାନ୍ସର। ତା ପରବର୍ତ୍ତୀ ପ୍ରଶ୍ନ ବା ଭିଡ଼ିଓର ଶେଷ ପ୍ରଶ୍ନ, ମେ 2ରେ କେଉଁ କ୍ରିକେଟର ଭାରତ ପ୍ରଥମ ଟି20 ଶତକ ମାରିବା ରେକର୍ଡ଼ ବନେଇଥିଲେ? ରୋହିତ ଶର୍ମା, ବୀରେନ୍ଦ୍ର ସେହବାଗ, ସୁରେଶ ରାଇନା, ୟୁବରାଜ ସିଂ। ଆଉ ସଠିକ୍ ଉତ୍ତର ହେଉଛି ସୁରେଶ ରାଇନା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆସନ୍ତାକାଲି।